ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ପୂର୍ବାହ୍ନ 11 ଘଟିକା ସମୟରେ ଉପଦା ନୋଡାଲ ହାଇସ୍କୁଲ ନିକଟସ୍ଥ ଏକ ପଡ଼ିଆରେ ନୂତନ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ସମ୍ବର୍ଦ୍ଧନା ଓ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବ୍ଲକ ଯୁବ ବିଜେଡି ଆୟୋଜକତାରେ ବାଲେଶ୍ୱର ଜିଲ୍ଲାର ନୂତନ ଯୁବ ବିଜେଡି ଜିଲ୍ଲା ସଭାପତି ତାପସ କୁମାର ପରିଡ଼ାଙ୍କୁ ଏହି କାର୍ଯ୍ୟକ୍ରମରେ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ନୂତନ ଜିଲ୍ଲା ସଭାପତି ଶ୍ରୀ ପରିଡ଼ାଙ୍କୁ ଶତାଧିକ ଯୁବକ କଲେଜ ଛକରୁ ଏକ ବାଇକ୍ ରାଲିରେ ଉପଦା ବ୍ଲକ ସମ୍ମୁଖରେ ପହଞ୍ଚାଇବା ପରେ ସେଠାରୁ ଫୁଲ ତୋଡ଼ା ଓ ବନ୍ଦାପନା କରି ତାଙ୍କୁ ସଭାସ୍ଥଳକୁ ନିଆଯାଇଥିଲା। ଯୁବ ବିଜେଡି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷ୍ଟେଟ୍ କଲ୍ ଅଛି, ଆଗାମୀ ଦିନରେ ବାଲେଶ୍ୱର ବିଜୁ ଯୁବ ଜନତା ଦଳକୁ ଟାର୍ଗେଟ୍ ଦିଆହେଇଛି 2000 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବା ପାଇଁ। ତେଣୁ ଉପଦା ବ୍ଲକ୍ରେ ମଧ୍ୟ ଗୁରୁତର ଭୂମିକା ରହିବ ଏବଂ ଯେଉଁ ବୃକ୍ଷରୋପଣ କରାଯାଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଯୁବ ଜନତା ଦଳ ମାନେ ବୃହତ୍ତର କାର୍ଯ୍ୟ ନେବ ଯୁବକମାନଙ୍କ ପାଇଁ। ସେ ଯୁବକମାନଙ୍କ ପାଇଁ ଯେଉଁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ଯୁବ ଜନତାକୁ ମାନେ ଅଧିକ କ୍ରିୟାଶୀଳ କରାଯାଇଛି। ଏହି ସଭାରେ ଜିଲ୍ଲା ପରିଷଦ ଜୋନ୍ ନମ୍ଘର 1ର ସଦସ୍ୟା ସୁବାସିନୀ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ ନମ୍ଘର 2ର ଶୁଭେନ୍ଦୁ କୁମାର ଜେନା, ସରପଞ୍ଚ ମଧୁସୂଦନ ମଲ୍ଲିକ, ବ୍ଲକ ମହିଳା ସଭାପତି ସୁମତୀ ମହାନ୍ତି, ପ୍ରାକ୍ତନ ଯୁବ ବିଜେଡି ବ୍ଲକ ସଭାପତି ବିଜୟ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଗୟାଧର ସେଠୀ, ବ୍ଲକ ଉପସଭାପତି ସଚିନ୍ଦ୍ର ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅନିରୁଦ୍ଧ ବିଶ୍ୱାଳ, ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ରାୟରାମଚନ୍ଦ୍ରପୁର ପଞ୍ଚାୟତର ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ରାଉତ, ମହିଳା ସାଧାରଣ ସମ୍ପାଦକ ପ୍ରତିମା ଦାସ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବନେତା ଆଦିତ୍ୟ ନାରାୟଣ ବେହେରା ସ୍ୱାଗତ ଭାଷଣ ଦେଇଥିବାବେଳେ ଯୁବନେତା ଦେବେନ୍ଦ୍ର ଦାସ, କମଳଲୋଚନ ପଣ୍ଡା, ଭବାନୀ ଶକନ ପଣ୍ଡା, ସୁଦର୍ଶନ ଜେନା, ସନ୍ତୋଷ କୁମାର ଲେଙ୍କା, ମିଡିଆ କୋଅର୍ଡିନେଟର ଶଙ୍କରଚରଣ ମହାନ୍ତି, ସଦାନନ୍ଦ ଦାସ, ଯୁବନେତା ବିସ୍ମୟ ମଲ୍ଲିକ, କପିଲ ସାମଲ, ରଞ୍ଜନ ମହାନ୍ତି, ଶରତ ଦାସ, କୌଶିକ ମହାନ୍ତି, ପପୁଗିରି, ଆଶୁତୋଷ ନାୟକ, ପ୍ରିୟମ୍ଭୁଜ ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଛାତ୍ରନେତା ରଜନୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଓପଦାରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।